ସମସ୍ତଙ୍କର ପ୍ରତିନିଧି ମଦନାଇ ମହୋଦୟ, ଉପସ୍ଥିତ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁବାବୁ ମହୋଦୟ, ପୂର୍ବତନ ସରପଞ୍ଚ ନାରାୟଣବାବୁ ମହୋଦୟ, ନନ୍ଦୀପୁରର ସମାଜସେବକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ପୂଜ୍ୟ ମୁରବୀମାନେ, ପିଲାମାନେ, ଆଜି ବିରୁଆ ପଞ୍ଚାୟତରେ ଆପଣମାନେ ଜୟନ୍ତ ବାବୁ ଅଛନ୍ତି ଆମ ପାଖରେ। ବିରୁଆ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ଆଜି ଆମେ ନିଷ୍ପତ୍ତି ନେବା ଆମେ କାହାକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କରିବା। ବିରୁଆ ପଞ୍ଚାୟତ ଭୌଗୋଳିକ ଦୃଷ୍ଟିକୋଣରୁ ବହୁତ ବଡ଼ ପଞ୍ଚାୟତଟେ, ତାର ଭୌଗୋଳିକ ସ୍ଥିତି ବହୁତ ବଡ଼, ଲୋକ ସଂଖ୍ୟା ଯାହା ହେବ ନା କାହିଁକି ଗୋଟିଏ ଗାଁକୁ ଆଉ ଗୋଟିଏ ଗାଁକୁ ସଂଯୋଗ କରିବା ପାଇଁ ବହୁତ ଅବସ୍ଥା ଖରାପ ଥିଲା। ଏଇ 4-5 ବର୍ଷ ତଳୁ ରାସ୍ତାଘାଟର ବହୁତ ଅବସ୍ଥା ଖରାପ ଥିଲା। ଆପଣମାନଙ୍କର ଦାବି ଯୋଗୁଁ ସବୁ ଗାଁକୁ ଏବେ କନେକ୍ସନ୍ ହୋଇସାରିଛି। ଯାହା ଆପଣମାନେ ଭରାଟ କରିଛନ୍ତି ସେ କାମ ମୁଁ କରିଛି, ଭବିଷ୍ୟତରେ ଯାହା ଯେଉଁଠି ଭରାଟ କରିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ କରିବି। ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା, ଯାହା ଦେଇଛନ୍ତି ଯେତେବେଳେ ମୁଁ ତାକୁ କେତେବେଳେ ତଳେ ପକାଇ ନାହିଁ, ସବୁବେଳେ ଆପଣମାନଙ୍କର ସେବା କରିଚାଲିଛି। ଆପଣମାନେ ଆଜି ସରପଞ୍ଚ ସମିତିସେବ ଜିଲ୍ଲା ପରିଷଦକୁ ଜିତେଇଲେ ଏଠି ମୋର ସମ୍ମାନ ରହିବ। ଯଦି ମୋତେ ଆପଣମାନେ ପ୍ରକୃତରେ ଭଲ ପାଉଥାନ୍ତି, ନାରାୟଣଙ୍କୁ ଭଲ ପାଉଥାନ୍ତି, ବିଷ୍ଣୁଙ୍କୁ ଭଲ ପାଉଥାନ୍ତି, ଆମର ନେତୃମଣ୍ଡଳୀକି ଯଦି ଭଲ ପାଉଥାନ୍ତି, ଆମର ଜୟନ୍ତ ବାବୁକୁ ଯଦି ଭଲ ପାଉଥାନ୍ତି, ତାହେଲେ ଆପଣମାନେ ଯାହାଙ୍କୁ ଆମେ ପ୍ରାର୍ଥୀ ଚିହ୍ନାଇବୁ, ବିଭିନ୍ନ ଆଶାୟୀ ପ୍ରାର୍ଥୀ ଥାଇପାରନ୍ତି, କିଏ ପ୍ରାର୍ଥୀ ହେବ କିଏ ପ୍ରାର୍ଥୀ ନ ହେବ, ଯିଏ ପ୍ରାର୍ଥୀ ହେବ ଅଧିକ ଉତ୍ସାହିତ ହେଇକି ଉଲ୍ଲସିତ ହେଇ ଅନ୍ୟକୁ ଆଘାତ ଦେବେ ନାହିଁ, ଯିଏ ପ୍ରାର୍ଥୀ ନ ହେବ ସିଏ ମନ ଦୁଃଖ କରି ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିବେ ନାହିଁ। ଆଶା କରିବା ଗଣତନ୍ତ୍ର ନିୟମରେ କିଛି ଭୁଲ କଥା ନୁହେଁ, ଆଶା କରିଛନ୍ତି କିନ୍ତୁ ତାଙ୍କ ଭିତରୁ ଆମେ ଗୋଟିଏ ଗୋଟିଏ ପ୍ରାର୍ଥୀ ବାଛିବୁ। ତେଣୁ ଯେଉଁ ପ୍ରାର୍ଥୀକୁ ବାଛିବୁ, ଜିଲ୍ଲା ପରିଷଦ ସଂଖଚନକୁ ଯେମିତି ଅଧିକ ଭୋଟ୍ ମିଳିବ, ଆପଣମାନେ ଏଠି ଯେତିକି ଅଛନ୍ତି ସେତିକି ଲୋକ ଯଦି ଲାଗିବେ ଭୋଟ୍ ପାଇଁ, ତାହେଲେ ଭୋଟ୍ ହୋଇଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସରପଞ୍ଚ ସମିତି ସବୁ ଜିତେଇବା ସହିତ ସଂଖଚନ କେମିତି ଅଧିକ ଭୋଟ୍ ପାଇବ ସମସ୍ତେ ପରିଶ୍ରମ କରିବେ।